ହ୍ୟାଲୋ ପିଲେ, କେମିତି ଅଛ? ଆଜି ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସ୍କୁ। ଠିକ୍ ଅଛି ପିଲେ, ଏଇଠି ଦେଖ, ଗୋଟିଏ ସୁନ୍ଦର ଘଞ୍ଚ ଜଙ୍ଗଲ ଚିତ୍ରଟିଏ ଦେଇଛି। ଜଙ୍ଗଲ ଦେଖିବାକୁ ଭଲ ଲାଗେ ନା? ହଁ, ଇଏ ହେଉଛନ୍ତି କି ଆମର ଡକ୍ଟର ପ୍ରତିଭା ରାୟ, ଜଣେ ଲେଖିକା। ଆଜି ଆମେ ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ ବିଷୟରେ କିଛି ଜାଣିବା, କିଛି ବୁଝିବା। ଠିକ୍ ଅଛି, ଚାଲ ଯିବା। ଏଇଟା ହେଉଛି କ'ଣ? ଗୋଟେ ବଣ୍ଡା ପାହାଡ଼। ଠିକ୍ ଅଛି ପିଲେ, ବଣ୍ଡା ପାହାଡ଼ରେ କ'ଣ ଥାଏ ନା କୁଞ୍ଚୁ କୁଞ୍ଚିଆ ଲାଗି ଲାଗିକିନା ଗଛମାନେ ଥାଏ। ଏଇଠି କ'ଣ ହୁଏ ନା ପାହାଡ଼ମାନେ ହାତ ଧରା ଧରି ହୋଇ, କାନ୍ଧକୁ କାନ୍ଧ ମିଳାଇ ଠିଆ ହେଇଥିଲା ପରେ ଦେଖାଯାଇଥାଏ। କୋଉଠି ନା ବଣ୍ଡା ପାହାଡ଼ରେ। ଆଜି ଆମେ କ'ଣ ଜାଣିବା ନା ବଣ୍ଡା ଜାତି ବିଷୟରେ ଜାଣିବା। ସେମାନେ କେମିତି ରୁହନ୍ତି, ସେ ବିଷୟରେ କିଛି ଜାଣି ବୁଝିବା। ଠିକ୍ ଅଛି, ଚାଲ ଯିବା। ଆଜି ଆମେ ସାହିତ୍ୟ କଳିକା ଚତୁର୍ଥ ଶ୍ରେଣୀ ବହିକୁ ଯିବା। ଠିକ୍, ହଁ ପିଲେ, ଆଜି ଆମେ କୋଉଟା ନା ପାଠ 8, ସେମାନେ ଆମ ଭାଇ ଭଉଣୀକୁ ପଢ଼ିବା। ଏଇଟା ହେଉଛି ଆମର 49 ନମ୍ବର ପୃଷ୍ଠା। ତୁମେମାନେ ଭିଡ଼ିଓଟିକୁ ଦେଖିଲା ପରେ 49 ନମ୍ବର ପୃଷ୍ଠାଟିକୁ କାଢ଼ି ପଢ଼ିବ। ଇଏ ହେଉଛି କ'ଣ? ବଣ୍ଡା ମହିଳାମାନେ। ସେମାନେ କ'ଣ କରୁଛନ୍ତି ନା ନାଚ କରୁଛନ୍ତି। ଏଇଠି ସେମାନେ କ'ଣ ବାଜା ବଜାଉଛନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣୀ, ବାହାଘରରେ ନାଚିଥାନ୍ତି। ଆଗକାଳରେ କ'ଣ ନା ସେମାନେ କମ୍ ଲୁଗା ପିନ୍ଧୁଥିଲେ। କେମିତି? ଠିକ୍ ଏଇ ଚିତ୍ରଟିଏ ଦେଖିଲା ପରେ। ସେମାନେ କ'ଣ କରୁଥିଲେ? ବେକରେ ବହୁତ କିଛି ମାଳି ଫାଳି ମଧ୍ୟ ପିନ୍ଧୁଥିଲେ। ଦେଖ ପିଲେ, ଏଇଟା କେତେ ସୁନ୍ଦର ପାହାଡ଼ ଦିଶୁଛି ନା? ହଁ, ବଣ୍ଡା ପାହାଡ଼। ସମତଳ ଅଞ୍ଚଳ ସେମାନଙ୍କୁ କ'ଣ କହୁଥିଲେ ନା ବଣ୍ଡା। କାହିଁକି? ସେମାନେ କମ୍ ଲୁଗା ପିନ୍ଧୁଥିଲେ। ସେମାନେ ମଧ୍ୟ ନିଜକୁ କ'ଣ କୁହନ୍ତି ନା ରେମୋ। ରେମୋ ଅର୍ଥ କ'ଣ ନା ମଣିଷ। ସେମାନେ ବି ମଣିଷ ବୋଲି ସେମାନେ ନିଜକୁ ଭାବିଥାନ୍ତି। ସେ ପିଲେ, ହେଲେ ତୁମ ପାଇଁ କ'ଣ କାମ? ଆଜି ବିଷୟରେ ଯେତିକି ଆମେ ପଢ଼ିଲୁ, ବଣ୍ଡା ଲୋକଙ୍କ ବିଷୟରେ ଆଲୋଚନା କରି ନିଜ ଖାତାରେ ଲେଖିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ପ୍ରେରିତ କରିବ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ପିଲେ, ଘରେ ରୁହ, ସୁସ୍ଥ ଏବଂ ସବଳ ରୁହ।